ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରାଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକ ସମୂହ ଏସ୍ଡିପିଓଙ୍କୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଳେଶ୍ୱର ପୋଲିସ ବିଭିନ୍ନ ନିୟମ ପ୍ରଣୟନ କରିଆସୁଥିଲେ ମଧ୍ୟ କୌଣସି ସାମ୍ବାଦିକ ଏହାର ପ୍ରତିବାଦ କରିନଥିଲେ। ତେବେ ଜଳେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗତକାଲି ଜଳେଶ୍ୱରର କିଛି ବରିଷ୍ଠ ସାମ୍ବାଦିକ ଆଇଆଇସିଙ୍କ ସହ ଆଲୋଚନା କରିବାକୁ ଯାଇଥିବା ବେଳେ ଆଇଆଇସି ମହୋଦୟା ସିଧାସଳଖ ଏସ୍ପିଙ୍କ ବିନା ଅନୁମତିରେ କୌଣସି ତଥ୍ୟ କିମ୍ବା ଆଲୋଚନା କରାଯାଇପାରିବ ନାହିଁ, ଯଦି ବେଶି ସମୟ ଅପେକ୍ଷା କରିବେ ତେବେ ସମସ୍ତଙ୍କ ନାମରେ କେସ୍ କରିବାକୁ ବାଧ୍ୟ ହେବେ ବୋଲି ଧମକ ଦେବା ପରେ ସାମ୍ବାଦିକମାନେ ଫେରି ଆସିଥିଲେ। ଏହା ସାମ୍ବାଦିକମାନଙ୍କ ସମ୍ମାନ ଓ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଘଟଣା ସମ୍ପର୍କରେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସାମାଜିକ କାର୍ଯ୍ୟରେ ପ୍ରେସ୍, ପୋଲିସ ଆଣ୍ଡ ପବ୍ଲିକର ଭୂମିକା ରହିଛି। ଜଳେଶ୍ୱର ପ୍ରେସ୍ ଏଭଳି ଭୂମିକା ତୁଲି ଆସୁଥିଲା ବେଳେ ଗତକାଲି ସନ୍ଧ୍ୟାରେ ଜଳେଶ୍ୱରର ଆଇଆଇସିଙ୍କ କେତେକ ମନ୍ତବ୍ୟ ସମସ୍ତ ସାମ୍ବାଦିକଙ୍କୁ ବ୍ୟଥିତ କରିଛି। ଏଭଳିକି କଟୁ କଥା କହିବା ଫଳରେ ସାମ୍ବାଦିକମାନଙ୍କର ସମ୍ମାନ କ୍ଷୁର୍ଣ୍ଣ ହୋଇଛି। ଏ ସମ୍ପର୍କରେ ଆଜି ଜଳେଶ୍ୱର ସମସ୍ତ ପ୍ରେସ୍ ଏକତ୍ରିତ ହୋଇ ଜଳେଶ୍ୱର ଏସ୍ଡିପିଓଙ୍କୁ ସାକ୍ଷାତ କରି ଏକ ଲିଖିତ ବିବରଣୀ ମଧ୍ୟ ଦେଇଛନ୍ତି। ଆମେ ଚାହୁଁ ଯେ ଭବିଷ୍ୟତକୁ ଏପରି ଘଟଣାର ପୁନରାବୃତ୍ତି ଘଟୁ, ଏଥିନିମନ୍ତେ ଏସ୍ପି ଏବଂ ଉଚ୍ଚ ପଦସ୍ଥ ପୁଲିସ ଅଧିକାରୀମାନେ ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ। ଆପଣ କ'ଣ ଭାବୁଛନ୍ତି, ସାରା ଓଡ଼ିଶାରେ ପ୍ରତି ଜାଗାରେ ପୁଲିସ ସାମ୍ବାଦିକ ମଧ୍ୟରେ ଏଭଳି ଗୋଟେ ରହୁଛି କି କିଛି ଟସଲ ରହୁଛି, କ'ଣ ପାଇଁ ରହୁଛି? କିଛି କିଛି ରହୁଛି, ଆମେ ଭାବୁଛୁ ପ୍ରେସ୍ ପ୍ରାୟ ପୁଲିସର କେତେକ ଦୋଷ ଦୁର୍ବଳତା ପଦାକୁ ଆଣିବାକୁ ଚେଷ୍ଟା କରୁଥିଲା ବେଳେ ସେ ପୁଲିସର ଆକ୍ରୋଶର ଶିକାର ହେଉଛି। ଗତକାଲି ସନ୍ଧ୍ୟାରେ କେତେକ ଆମର ବରିଷ୍ଠ ସାମ୍ବାଦିକମାନେ ଏକ କାର୍ଯ୍ୟରେ ଯାଇଥିଲେ ଥାନାକୁ ସାକ୍ଷାତ କରିବା ପାଇଁ ଆଇଏସି ମ୍ୟାଡ଼ାମ। ଆଇଏସି ମ୍ୟାଡ଼ାମ ସେଠି ତାଙ୍କୁ ଯେଉଁଭଳିଆ ଭାବରେ ତାଙ୍କୁ ଅସମ୍ମାନ କଲେ, ତାଙ୍କୁ ଯେଭଳି ଭାବରେ ଗାଳିଗୁଲଜ କଲେ, ଏପରି ଜଣେ କ୍ରିମିନାଲକୁ ମଧ୍ୟ ଗାଳିଗୁଲଜ କରାଯାଏ। ମୁଁ ଯଦି ବା ନଥିଲି, ମୁଁ ପରେ ଆସି ଶୁଣିବାକୁ ପାଇଲି ଏଭଳିଆ ଜିନିଷଟା ଠିକ୍ ନୁହେଁ। ତେଣୁ ଆମେ ଆଜି ଜଳେଶ୍ୱର ଅଞ୍ଚଳର ସମସ୍ତ କର୍ତ୍ତବ୍ୟରତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ଆସି ଏସ୍ପିଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓଙ୍କ ମାଧ୍ୟମରେ ଆମେ ଦାୟିତ୍ୱ ଦେଇଛୁ। ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ଯଦି ହେବ ତାହେଲେ ଆମେ ନିଶ୍ଚିତ ଭାବେ ଜଳେଶ୍ୱର ସମସ୍ତ ସାମ୍ବାଦିକ ଆନ୍ଦୋଳନ କରିବୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।